चिट्ठी आसी चिट्ठी माझी बाबू घरे अछंती कि नाही चिट्ठी आसी कि नै जानतु हैं चिट्ठी आसी रह देखे हाँ पोस्टमास्टर भाई कौन होला कहा ना चिट्ठी आसी माझी बाबू शांतिलता माझी ना पड़ा चिट्ठीटा आसी कौन कहल शांति कि चिट्ठी दे कहीं देखी देखी ए नियंतु आपण को चिट्ठी देखि कौन लिखाई अरे ये चिट्ठी तो सरकारी ऑफिस रे आछि रह आउ कौन लिखाई देखे अरे शांति सोनिया अरे किए कहो जे अच्छो जल्दी आस रे गोटे खुशी खबर आसी अरे कौन हैला म कौन सुन्ना पाई गलो ना कौन एते खुशी रे डाकु छ नाही शांति तमे जो अंगनवाड़ी चाकरी पे अप्लाई कर दिलो से चाकरी तमर हे जाई छी हे देखो सरकारी चिट्ठी आसी कि पहुंची ए तमे सत्य कहू छ मोर अंगनवाड़ी चाकरी हे जाई छी हे प्रभु सब आपन को इच्छा अरे सनिया कुआडे गलु धाई अरे मोर अंगनवाड़ी रे चाकरी हे जाई छी कौन कहलो पा तोर अंगनवाड़ी रे चाकरी हे जाई छी ए बढ़िया लाउ आमरा अंडा छतुआ अभाव हबनि लो पा ए तोर जेते इच्छा में अंडा छतुआ खाइबा म हां ता काहर कहू छी ता आर अंडा छतुआ चिंता अरे घरे न पोषण मुंडे चाळ बजेलुनी हां तेरे अंडा छतुआ कौन खाइबो कहू छु तू कौन जानिनु सेगुडा पिल्ला आ गर्भवती मां मनन पे आसु छी बोली ओहो तमे से कथा छाड़ म हेटी आगो मते कहिलो ए अंगनवाड़ी सेंटर टा कोठी नाही संती एठी कोठी अंगनवाड़ी घर नाही एबे काम चलु छी से पर्यंत तमे एठी पिलांग पढेबो ताले त भल हला अपा घरे बसी पाठ पढेबो आउ मु पिल्ला मान को पई सब रोसे बास करि देबी आउ पिल्ला माने ए कहिले देखी ए फॉर आपल बी फॉर बॉल सी फॉर कैट आउ डी फॉर डॉग अरे वाह पिल्ला माने तो बढ़िया पाठ पढ़ुचंती आउ हेलो आज्ञा सर नमस्कार मीटिंग अछि आज्ञा आज्ञा मु जाई पहुंचिबी आज्ञा अरे सोनिया मोर मीटिंग अच्छी मु जाऊची आउ पिल्ला मानन को तो खाइबा को दे दबु आउ हां अंडा छतुआ गाड़ी आसीले ए तू रखिबु हां लोपा तू जाम ए पिल्ला मानन को कथा तू मो ऊपर छाड़ी दे जे हेरा पिल्ला माने तम मानन को कोन भोक आलाणी हां मको भोक आलाणी हौ ठीक अछि तमे थाली धरी के बसी था मु तम पई खाई बाणु छी म हां खाइबा त बडाई गला एथर जेते इच्छा सेते खाई दियो म नाही नाही एथरे तो अंडा नाही मते अंडा दियो मो बहु कहि छी नै कि जिबा को हां कोन कहिलु अंडा नै कि घर को जिबु हेरा जाम अंडा फंडा किछि नै भातर आलू चकटी कि खाइ दे आउ बहु पचले कहिबु अंडा डा खाइ देइ छी म नै नै म त अंडा दियो अंडा दियो हेरा चुपचाप खाम न हले खाइबा धर के घर को पळा दे सब घर भीतर को नहीं जाओ हां हां गोटे साइड रे अंडा रखिबो आ गोटे साइड रे छतुआ हे भगवान एते अंडा छतुआ भलो हला एबे भात रे अंडा जलखिया रे अंडा आ मुढ़ी रे भी अंडा खाइबी बढ़िया टेस्ट लगुच सोनिया
ତୁ ଏତେ ଅଣ୍ଡା କଣ ଖାଉଛୁ? ହଁ, ଏ ଅଣ୍ଡା କୋଉଠୁ ଆଣିଲୁ? ବୁଝିଲ ଭାଇ, ଘରେ ପରା ବହୁତ ଅଣ୍ଡା ଥୁଆ ହେଇଛି, ଆଉ ବେଶୀ ଦିନ ଏ ଅଣ୍ଡା ଗୁଡାକ ରହିଲେ ଖରାପ ହେଇଯିବନି, ସେଥିପାଇଁ ମୁଁ ଖାଇ ଦଉଛି। ମ କାଇଁ, ତମେ କଣ ପିଲାମାନଙ୍କୁ ଅଣ୍ଡା ଦଉନ କି? ହେରା ଭାଇ, ଅଣ୍ଡା ପରା 40-50 ଜଣଙ୍କ ପିଲାଙ୍କ ନାଁରେ ଆସୁଛି, ହେଲେ ଆମେ 7-8 ଜଣଙ୍କୁ ଦଉଛୁ, ବାକି ଅଣ୍ଡା ତ ଘରେ ରଖିଦଉଛୁ। ଆଉ ଯାଉନ, ମୁଁ ପରା ତମ ପାଇଁ 50 ଅଣ୍ଡା ସିଝେଇକି ରଖିଛି, ଯାଅ ଯାଅ ଖାଇଦବ ଯାଅ। ହେ ଭଗବାନ, ଇଏ ଭାଇ ଭଉଣୀ 2 ଜଣ ଯାକ ମତେ ଦିନେ ଦିନେ ଖାଲରେ ନିଶ୍ଚିତ ପକେଇବେ। ଏ ଅଙ୍ଗନବାଡ଼ି ଦିଦି, ଆରେ ଘରେ ଅଛ ନା କୁଆଡ଼େ ଯାଇଛ ସବୁ? ଆରେ କବାଟ ଖୋଲ। ହେରା ଟିଙ୍କା ମଉସା, କଣ ହେଲା? ମୋ ଅପା ମିଟିଂକୁ ଯାଇଛି, ଘରେ ନାହିଁ। ହଇରେ ସନ୍ଧ୍ୟା, ଆରେ ଏ ଅଣ୍ଡା ସତ୍ୟ ପାଇଁ ମୋ ନାତିକି ଏଠି ପାଠ ପଢ଼ୁଛି, ହେଲେ ମୋ ନାତିକି ଅଣ୍ଡା ସତ୍ୟ ନ ଦେଇ ତମେ ମାନେ ନିଜେ ସବୁ ଘରେ ଖାଇ ଯାଉଛ। ବୁଝିଲ ଟିଙ୍ଗା ମଉସା, ଛୋଟ ପିଲା ଗୁଡା ସବୁଦିନ ଅଣ୍ଡା ଖାଇଲେ ତାଙ୍କର ପତଳା ଝାଡ଼ା ହବ, ମ ସେଥିପାଇଁ ମୁଁ ତାଙ୍କୁ ଅଣ୍ଡା ଦଉନି ଯେ। ହରେ ହରେ, ତୁ କେମିତି ଜାଣିଲୁ ଅଣ୍ଡା ଖାଇଲେ ପିଲାଙ୍କର ଝାଡ଼ା ହବ? ସରକାର ତ ଦଉଛି, ତମ ମାନଙ୍କର କାହିଁ ବିନ୍ଧୁଛି? ଏଇଠି ସନ୍ଧ୍ୟା ଶୁଣ, ଏଥରକ ଯଦି ମୋ ନାତି ତୋକୁ ଅଣ୍ଡା ନ ଦବ ତାହେଲେ ମୁଁ ତମ ମାନଙ୍କ ନାଁରେ କମ୍ପ୍ଲେନ୍ କରିବି। ହେଲା ଯାମ, ତମେ ଯୋଉଠି କମ୍ପ୍ଲେନ୍ କରିବା କଥା କର। ମୋ ପାପରା ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, ଅଙ୍ଗନବାଡ଼ି ଦିଦି, ମୋ ତମେ କିଛି କରିପାରିବନି, ଯା ଯା ଯା। ହଉ ଠିକ ଅଛି ରେ ପୁଅ, ହଉ ଦେଖେ ମୁଁ କଣ କରୁଛି ତମ ମାନଙ୍କର। ହେରା ରତନ ଭାଇ, ତମେ ଅଣ୍ଡା ରଖିବ। ଆରେ ସନିଆ ଭାଇ, ଆରେ ତୁମେ ଇତେ ନା ଅଣ୍ଡା କୋଉଠୁ ଲାୟା? ହେରା ରତନ ଭାଇ, ତମେ ସେ କଥା ଚିନ୍ତା କରନି, ମ ତମର ଯେତେ ଅଣ୍ଡା ଦରକାର ମତେ କହିବ, ଆମର ଏବେ ଅଣ୍ଡା ଫାଟ୍ରି ଖୋଲିଛୁ। ମ ଆରେ ସନିଆ ଭାଇ, ଆରେ ମେରା ପାସ ତ ଅଣ୍ଡା ହେ, ମେ ତୁମର ଅଣ୍ଡା କାହିଁକି ଲୁଙ୍ଗା? ହେରା ରତନ ଭାଇ, ତମେ ମତେ ପଇସା ଦବା ଦରକାର ନାହିଁ, ମ ତା ବଦଳରେ ମତେ ଚିକେନ ପକୋଡ଼ା ଦି ହାପ ଦେଇଦେଲେ ଏହା ସବୁ ସୁଝିଯିବ ଯେ। ଆରେ ଇତିନେ ଶସ୍ତା ମେ ଅଣ୍ଡା ଦେଗା, ଆରେ ବଢ଼ିଆ ହବ। ଆଉ ଓ ସନିଆ ଭାଇ, ଠିକ ଠିକ, ତୁମ ଅଣ୍ଡା ମେରା ଦୋକାନ ମେ ଥୋଇ ଦିଅ, ମେ ତୁମକୁ ଚିକେନ ପକୋଡ଼ା ଦେତା ହୁଁ। ହେରା ରତନ ଭାଇ, ତମେ ଆଉ ବାହାରୁ ଅଣ୍ଡା କିଣିବନି, ମ ତମର ଯେତେବେଳେ ଅଣ୍ଡା ଦରକାର ମତେ କହିଦବ ଯେ, ମୁଁ ତ ଟ୍ରକ ଟ୍ରକ ଅଣ୍ଡା ଲଗେଇଦେବି। ଆଉ ଠିକ ସନିଆ ଭାଇ, ମେ ଚିକେନ ପକୋଡ଼ା ରେଡି କରିକି ରଖୁଙ୍ଗା, ତୁମ ଯେତେବେଳେ ଅଣ୍ଡା ଲାଗା ହମ୍ ତୁମକୁ ଦେଗା। ଆଚ୍ଛା, ଏବେ ଗୋଟେ ଗୀତ ଗାଇବା। ଆସ ଆମେ ଖେଳିବା, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା, ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା। ମ୍ୟାଡ଼ାମ, ଆମେ ବ୍ଲକ ଅଫିସରୁ ଆସିଛୁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆପଣ କୁଆଡ଼େ ପିଲାମାନଙ୍କର ଅଣ୍ଡା ଛତୁଆ ଖାଇ ଦେଉଛନ୍ତି? ନାଇଁ ସାର୍, ଆମେ ତ ପିଲାମାନଙ୍କୁ ଅଣ୍ଡା ଛତୁଆ ଦେଉଛୁ, ମତେ ଲାଗୁଛି ଆପଣଙ୍କୁ କିଏ ଭୁଲରେ କମ୍ପ୍ଲେନ୍ କରିଥିବେ। ଆପଣମାନେ ପିଲାମାନଙ୍କୁ ଅଣ୍ଡା ଛତୁଆ ଦେଉଛନ୍ତି କି ନାହିଁ ସବୁ ସତ କଥା ଜଣାପଡ଼ିଯିବ। ଚାଲନ୍ତୁ ଚାଲନ୍ତୁ, ଏବେ ଆପଣଙ୍କ ଘର ସର୍ଚ୍ଚ କରାଯିବ। ଆରେ ଆରେ, ଇଏ କ'ଣ, ଆପଣଙ୍କ ଘରେ ଏତେ ଅଣ୍ଡା ଛତୁଆ ଲୁଚାଇକି ରଖିଛନ୍ତି, ଆପଣ ପିଲାମାନଙ୍କୁ ଖାଇବାକୁ ଦେଉନାହାନ୍ତି? ତାହେଲେ ଆପଣମାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଆସିଥିଲା ଏଇଟା ସମ୍ପୂର୍ଣ୍ଣ ଠିକ୍ ଥିଲା। ନାଇଁ ସାର୍, ଆମେ ଆଉ ଏମିତି ଭୁଲ କରିବୁନୁ, ଆମର ଭୁଲ ହେଇଗଲା। ଶୁଣନ୍ତୁ ମିସ୍ ଶାନ୍ତିଲତା ମ୍ୟାଡ଼ାମ, ଆପଣଙ୍କୁ ଏବେ ଅଙ୍ଗନବାଡ଼ି ଚାକିରିରୁ ବହିଷ୍କୃତ କରାଗଲା। ଆଉ କୋଉଠୁ ଅଣ୍ଡା ଛତୁଆ ଖାଇବା ଲୋ ଅପା?
ଏଥର ତମ ଭାଇ ଭଉଣୀ ଦି ଜଣଙ୍କର ମନ ଶାନ୍ତି ହେଇଗଲା ତ? ମୁଁ ପ୍ରଥମରୁ କହୁଛି, ପିଲାଙ୍କ ଜିନିଷ ପିଲାଙ୍କୁ ଦିଅ। ତମେ କଣ ମୋ କଥା ଶୁଣିଲ? ଏବେ ଖାଉଥା, ଘରେ ବସିକି ଅଣ୍ଡା ଛତୁଆ ଖାଉଥା। ହେରା ଭାଇ, ତମେ ଟିକେ ମନ୍ତ୍ରୀକୁ କହି ଆଉ ଗୋଟେ ଅଙ୍ଗନବାଡ଼ି ଚାକିରି ବୁଝି ଦଉନ, ଆଉ ଥରେ ଆମ ଘରକୁ ଅଣ୍ଡା ଛତୁଆ ଆସନ୍ତା। କଣ କହିଲୁ, ଆଉ ଥରେ ଅଣ୍ଡା ଛତୁଆ ଖାଇବୁ? ସୋନିଆ, ଆଲୋ ଅପା, ଦେଖୁନୁ ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।